ବନେଶ୍ୱର ଖଣ୍ଡଗିରି ନିକଟସ୍ଥ ସୀତାରାମ ବସ୍ତି, ଯେଉଁଠି 30 ବର୍ଷ ହେଲାଣି ରହିଅଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସୁବିଧା ସହଯୋଗ ନାହିଁ। କିନ୍ତୁ ବିନା ନୋଟିସ୍ରେ ବର୍ତ୍ତମାନ ସେମାନଙ୍କ ଘର ଭାଙ୍ଗି ଦିଆଯାଇଛି। ପ୍ରତ୍ୟେକ ପରିବାର ରାସ୍ତା କଡ଼ରେ ପିଲା ଛୁଆଙ୍କୁ ଧରି ବର୍ଷା ଖରା ଶୀତ କାକର ସହି ପଡ଼ି ରହିଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଥଇଥାନର ବ୍ୟବସ୍ଥା କରୁନାହାନ୍ତି। ବାବୁ ଘର ମନରେ କାମ ଧାମ କରିକି ରହିଛେ, ଏଇ ଜାଗାରେ ଆମେ ଲାଇନ ନାହିଁ କି ପାଣି ନାହିଁ କିଛି ନାହିଁ, ଆମେ ଏମିତି ଅସୁବିଧାରେ ରହିଛୁ, ଦୁଃଖୀ ପ୍ରାଣୀ ମାନେ ରହିଛୁ, ଗରିବ ମା ମାନେ ରହିଛୁ। ଆମର ଆସିକି ବିନା ନୋଟିସ ନାହିଁ କି କାଗଜ ନାହିଁ କିଛି ନାହିଁ, ଆସିକି ଆମର ଘର ଦ୍ୱାର ଭାଙ୍ଗି ଜିନିଷ ପତ୍ର ସବୁ ଭଙ୍ଗା ରୁଚା କରିକି ଆମକୁ ଏଭଳି କହୁଛନ୍ତି। ସରକାର ଆମକୁ କିଛି ବି ଦେବାକୁ ନାରାଜ ହଉଛନ୍ତି। ଏଇଠି ଆମର ପାର୍କ କରିବେ ବୋଲି ଏଇ ଜାଗାରେ ପାର୍କ କରିବେ କହିକି ଦୁଃଖୀ ପ୍ରାଣୀ ମାନଙ୍କର ଘର ଦ୍ୱାର ଆସିକି ଭାଙ୍ଗି ଦେଲେ। ସେଇଥିପାଇଁ ଆମେ କହୁଛୁ ମ୍ୟାଡମ, ଆମକୁ ଯଦି ଜାଗା ଦେବେ ତାହେଲେ ଆମେ ଇଞ୍ଚେ ଛାଡିବୁ, ନହେଲେ ନାହିଁ। ମଉସାଙ୍କୁ ବାଡେଇ ଫିଟେଇକି ତାଙ୍କୁ ଆଜିକି 5 ଦିନ ହେଲାଣି ଜ୍ୱର ହଉଛି। ଆଉ ଗୋଟେ ମାମାଲି ବେହେରା ତାଙ୍କର ହାତ ଖଣ୍ଡିଆ କରିକି ଆଉ ମତେ ଟାଣିକି ପୁରା ମୋର ବି ଦେହ ମୁଣ୍ଡ ଜ୍ୱର ବଥା ସବୁ କରିକି ଆମକୁ ଆହୁରି ବାଡେଇବେ ବୋଲି ଧମକେଇ ଦେଇଛନ୍ତି। ଆମେ ନୋଟିସ୍ ନ ଦେଇକି ଆମର ଚାଉଳ ବେରି ପତ୍ର ସବୁ କ୍ଷତି କରିଦେଲେ ଘର ଦ୍ୱାର ଭାଙ୍ଗିକି, ଆମେ କୋଉ ପ୍ରକାର ଖାଉବୁ ପିଇବୁ କଣ? ବିନା ନୋଟିସ୍ରେ ଆମର ଘର ଭାଙ୍ଗିଲେ ଆମେ କୋଉ ପ୍ରକାର ବଞ୍ଚୁବୁ? ବିନା ନୋଟିସ୍ରେ ଆସିକି ଘର ଦ୍ୱାର ଭାଙ୍ଗିଲେ, ଜିନିଷ ପତ୍ର ନଷ୍ଟ କଲେ, ଗରିବ ଲୋକଙ୍କୁ କହିବାରୁ ବାଡ଼ା ପିଟା ମତେ ବି ବାଡ଼େଇକି ମୋ ହାତ ସାତ ସବୁ ଫଟେଇକି ବ୍ଲଡ୍ ବ୍ଲଡ୍ କାଢି ଦେଇଥିଲେ। ତ ପୁଅ ପିଲା ଲୋକ ଯିଏ ସବୁ କହିଲେ ତାଙ୍କୁ ବାଡ଼ା ପିଟା ଠେଲା ଅଗେରା କଲେ, କିନ୍ତୁ ଆମର ଯାହା ବି ନଷ୍ଟ ହେଇଛି ଆମକୁ ନଷ୍ଟ ହେବା ଜିନିଷ ଦରକାର, ଘର ପାଇଁ ଜାଗା ଦରକାର, ଖାଇବା ପାଇଁ ଜିନିଷ ଦରକାର, ଯାହା ବି ନଷ୍ଟ ହେଇଛି ଆମକୁ ଦରକାର। କହିଲି ତାର 3-4 ଦିନ ତଳେ ଗୋଟେ ଆସି ସବୁ ଭଙ୍ଗା ଭାଙ୍ଗି କରିଦେଇଥିଲେ, ଏବେ ପୁଣି ଆସିବେ କହିକି ଯାଇଛନ୍ତି ସବୁ ଜିନିଷ ପତ୍ର କାଢି ଦେଇଛ, ଯେହେତୁ ସବୁ ଜିନିଷ ପତ୍ର ଆମର ମୁଣ୍ଡ କରିଦେଇଛନ୍ତି ତ ଆମେ କଣ କାଢି କଣ ଦାବି ରଖୁଛନ୍ତି ଆପଣ? ଆମେ ରଖୁଛୁ, ସରକାର ଯେତେବେଳେ ଭୋଟ ନେଲା ବେଳେ ଆମଠୁ ଭୋଟ ନେଇ ଯାଉଛନ୍ତି। ଆମେ ଜାଗା ବାଡି ପାଣି ଆମେ ଗରିବ ଲୋକ, ଆମକୁ ଜାଗା ଖଣ୍ଡେ ଦେଲେ କି ଜାଗା ଖଣ୍ଡେ ଦେଲେ ବି ଆମେ ଗୋଟେ ଆଶ୍ରା କରିକି ନେବୁ ରହିବୁ, ଆଉ ନହେଲେ ଆମେ କେମିତି ଦେଖୁ? ଯୋଉଦିନ 1 ତାରିଖ ଦିନ ଆସିଥିଲେ ଭାଙ୍ଗିକି ଗଲେ, ପୁଣି ସେଠିଲେ 11 ତାରିଖ ଦିନ ଆସିଲେ ମ୍ୟାଡମ ବର୍ଷା ପ୍ରବଳ ହେଲା, ସେଇଥିରେ ଆମେ ପିଲା ଛୁଆ ଧରିକି ବହୁତ କଲବଲରେ ହେଇକି ରହିଥିଲୁ। ହଁ, ତଥାପି ଆଜି ବି ଆସିବେ କହି କହିଛନ୍ତି ଭାଙ୍ଗିବା ବୋଲି। ସେଇଥିପାଇଁ ମ୍ୟାଡମ ଆମକୁ ସରକାର ଆମକୁ କିଛି ଜାଗା ଦେଲେ, କିଛି ଆମକୁ ଗୋଟେ ସାହାରା ଦେଲେ ଆମେ ଯାଇକି ରହିବୁ। ବର୍ତ୍ତମାନ ବସ୍ତିବାସୀ ତାଙ୍କର ଦାବି ରହୁଛି, ସରକାର ତାଙ୍କୁ ଜାଗା ଯୋଗାଇ ଦେଲା ପରେ ସେମାନେ ଜାଗା ଛାଡ଼ିବେ, ନହେଲେ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ସୀତାରାମ ବସ୍ତିର ବସ୍ତିବାସିନ୍ଦା ମାନଙ୍କୁ ଜାଗା ଯୋଗାଇ ଦିଅନ୍ତୁ, ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଅଫିସ ନମ୍ବର 06742232397ରେ କଲ୍ କରନ୍ତୁ। ମୁଁ ଅନୁପମା, ଭିଡ଼ିଓ ଭଲ୍ୟୁଣ୍ଟିୟର୍ସ ପାଇଁ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ।